गुड मॉर्निंग शुभ सकाळ। आज हूँ मंगलवार सॉरी गुरुवार मार्गशीर मास तृतीय पाड़ी पूजा पाठ सर जाइए। चलते देखा खाइबार व्यवस्था भोग कौन करवा। ये देख मो पूजा देखिपे मो ठाकुर मुझे बर्तमान बेंगलोर अच्छी आबे छटा हो मोर पूजा काम सब सरीगला। एबे चलो जीवा किसी रोसे धुआ सारी रोसे किसी करदे। मुझे जाऊँ खीरी करी। काली रात सब धुआ धुई कम सर जाइए। खाली रोषे करवा। तरकारी मुड़ा आड़ू तरकारी करवा डाली भात
ଆଉ ଆଜି କ'ଣ ପିଠା ସୁଜି କାକରା ଟିକେ କରିଦେବା, ଭୋଗ, ପୁରୀ, କ୍ଷୀରି। ମୁଁ ପ୍ରଥମ ପାଇଁ ମୋ ବ୍ଲଗ୍ ବନାଉଛି। ଆପଣଙ୍କୁ ଭଲ ଲାଗିବ ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆପଣ କେମିତି ଅଛନ୍ତି? କିଏ କେଉଁ ମୋ ଭିଡ଼ିଓ କେଉଁ ଆଡ଼େ ଯାଇଛି, କେଉଁଠିକାର କମେଣ୍ଟରେ ଜଣାଇବ। କେଉଁଠି କେଉଁ ପାଖକୁ ଯାଇଛି, ଓଡ଼ିଶା ଯାଇଛି, ବିହାର ଯାଇଛି, ଝାଡ଼ଖଣ୍ଡ ଯାଇଛି, କେଉଁଠି ଯାଇଛି ମୋତେ ଜଣାଇବ କମେଣ୍ଟ କରିକି। ଆଉ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଜି ତ ଜାଣିଥିବ ଗୁରୁବାର, ମାର୍ଗଶିର ମାସ, ତୃତୀୟ ପାଳି। এই ତୃତୀୟ ପାଳିରେ ଆଜି ଆମେ କିଛି ସ୍ପେଶାଲ କରିବା। ପତା ହେଇଛି।
ଏବେ ପୁରୀ କରିବା ପାଇଁ କିଛି ଅଟା ଚକୁଡ଼ି ଦେବା। ଚକୁଡ଼ି କରି ପୁରୀ କରିବା। ପାଇସ୍ ଚାଉଳ ମୋର ସିଟି ମାରୁଛି। ପାଇସର ଭାତ କ୍ଷୀରି କରିବା। କ୍ଷୀରି ପାଇସ୍ ଅଟା ଚକୁଡ଼ା ହେଇଛି। ପାଇସ୍ ଦେଖିବା କିଛି ତ କାମ ଟିକେ ଗୋଡ଼ରେ ଟିକେ ରଙ୍ଗ ନାଇବା। ଅଟା ଦେବା ଟିକେ ରଙ୍ଗ ନାଇଯିବା। ପୁଣି ଯିବା ଚୁଲାରେ।
ଖୁରିକି ରଖିଛି ନଡ଼ିଆ ପକେଇବା। इलायची गुंड पकेଇବା। हल्का पानी ଦେଇକି ଗରମ କର, ନହେଲେ କ୍ଷୀର ଫାଟିଯିବ। କ୍ଷୀର ଉପରେ ଚିନି ଦେଲେ କ୍ଷୀର ଫାଟିଯିବ। ତରକାରୀରେ ଗୋଟେ ଟମାଟୋ ଏବେ ଟିକେ ପୁରୀ ବେଲିକି ରଖିଦେବା। ପକେଇଦେବା ଗ୍ୟାସରେ। କି ଲାଗୁଛି? ବାନ୍ତି ଲାଗୁଛି? କାହିଁକି? କି ଖାଇଥିଲୁ ଯେ ବାନ୍ତି ଲାଗୁଛି? ପାଣି ପିଇ ନାହିଁ ଆଚ୍ଛା ଆଚ୍ଛା ସେଇଦିନ ଗରମ ପାଣି କରିଦେବି ପିଇବୁ। ନଡ଼ିଆ ଖୋଲି ରଖିଛି, ନଡ଼ିଆ ପକେଇବା। ଲୁଣ ପକେଇବା, ମିଠାଟା ଆସିବ। ଯା ତ ସୁଜି କାକରା କରିବା ଆମେ।
ମିଶିବାକୁ ଦେଖନ୍ତୁ ନଡ଼ିଆ ଆଉ ଚିନି ତାକୁ ଭାଜି ଦେଇଛି। ଦେଖିପାରୁଥିବେ ସୁଜି କାକରା ପୁରୀ ରେଡ଼ି ହେଇଗଲା। ପୁରୀ ରେଡ଼ି ହେଇଗଲା। ଅଧା ଚାଲିଛି। ଠାକୁରଙ୍କୁ ବି ଭୋଗ ଦିଆ ହେଇଗଲା। ଆମେ ବି ନାସ୍ତା ହେଇଗଲା। ଏବେ ଡ୍ୟୁଟି ବାହାରିବା। ଡ୍ୟୁଟି ଯିବେ ରେଡ଼ି ହେଇଯିବା। ଏବେ ରେଡ଼ି ହେଇଗନୁ। ଏବେ ଡ୍ୟୁଟି ଯିବା। କମ୍ପାନୀ ପଶିଲେ ମୁଁ ଟିକେ ଦେଖିଦେଉଛି ତାପରେ ଟିକେ ରଖିବି। ଦେଖିପାରୁ ଯାଉଛି ବସ୍ବାଲା ବି ଲେଟ୍ ଏଠି ଛିଡ଼ା କରି। ହ୍ୟାଲୋ ସାଙ୍ଗମାନେ, ଏବେ ପହଞ୍ଚିଗନୁ କମ୍ପାନୀ। ଏବେ ପହଞ୍ଚିଗନୁ। ଦେଖି ଦେଉଛି କ'ଣ କମ୍ପାନୀ, ଆମ କମ୍ପାନୀ ଏଇଟା ଗେଟ୍। गेट्रे मोबाइल एलाउ ଟିକେ ରୁହ। लेट हो गया।